ପିଲାମାନେ ଗୋଟେ କଥା ସବୁବେଳେ ମନେ ରଖିଥିବ, ସ୍କୁଲ ହଉ ଘର ହଉ କେଉଁଠି ବି ଅଳସୁଆ ହେବନି। ସବୁବେଳେ ଅଳସୁଆ ହେଇ ବସି ରହିଲେ କେହି ଭଲ ପାଇବେନି, ତାପରେ ତମେ ନିଜେ ବହୁତ ହଇରାଣରେ ପଡ଼ିବ। ଆଜି ଯେଉଁ ଛୁଆଗୁଡ଼ା କୁନି କୁନି ଛୁଆଗୁଡ଼ା ମୋ ପାଖକୁ ଆସିଥିଲେ, ସେମାନେ ସବୁ ସେମିତି କହିଲେ, କହିଲେ ଆମକୁ ଶୀତ ଦିନରେ ଉଠିକି ସ୍କୁଲ ଯିବାକୁ ଇଚ୍ଛା ହେଉନି, ଆମକୁ ଭଲ ଲାଗୁନି, ଆମକୁ ଆଉ ଟିକିଏ ଶୋଇପଡ଼ିଲେ ଭଲ ଲାଗିବ। ମୁଁ ତାଙ୍କୁ କହିଲି, ଦେଖ ଯେଉଁ କାମ ଯେତେବେଳେ କରିବା କଥା ସେତେବେଳେ କରିବା ଦରକାର, ନହେଲେ ଯଦି ସବୁବେଳେ ଅଳସୁଆ ହେବ ତାହେଲେ ଆଗକୁ ଯାଇକି ବହୁତ ଅସୁବିଧାରେ ପଡ଼ିବ। ହଁ ଛାଡ଼ ସେ କଥା, ଚାଲ ଆମେ ଗୋଟେ ଗପ ଶୁଣିବା, ଆମକୁ ଟିକିଏ ଭଲ ଲାଗିବ, ମଜା ବି ଲାଗିବ, ଆମେ ବୁଝି ବି ଯିବା। ସୁବର୍ଣ୍ଣନଗରୀରେ ଲୋକଗୁଡ଼ାକ ଭାରି ଅଳସୁଆ ଥିଲେ, କେତେବେଳେ କାମ କରିବାକୁ ପସନ୍ଦ କରନ୍ତିନି, ସବୁବେଳେ ଖାଇ ପିଇ ଦେବେ, ଗୋଟେ ବରଗଛ ଅଛି ତା ତଳେ ବସିକରି ଚାଲା ଗୁଲି ଗପ ଯେତେ ଦିନ ସାରା। ସେ ଲୋକଗୁଡ଼ିଙ୍କର ଯେଉଁ ସ୍ତ୍ରୀମାନେ, ସେମାନେ ବିଚାରା ହଇରାଣ ହେଇଯାଆନ୍ତି, କେତେ କାମ କରିବେ, ଛୁଆଙ୍କ କଥା ବୁଝିବେ, ବାଣିଜ୍ୟ ବ୍ୟବସାୟୀ ମଧ୍ୟ ଦେଖିବେ, ଚାଷ ମଧ୍ୟ ବୁଝିବେ, ଆଉ ଏ ଲୋକଗୁଡ଼ାକ ଖାଲି ଖାଇଦେବେ ଆସିକି ସେଇ ବରଗଛ ତଳେ ଖଟ ପକାଇ ବସିକିରି ଯେତେ ପ୍ରକାରର ଗୁଲି ଗପ। ଏ ସ୍ତ୍ରୀ ଲୋକଗୁଡ଼ିକ ବହୁତ ଚିନ୍ତା କଲେ, କହିଲେ କି କ'ଣ କରିବା, ଏମିତି ଲୋକଗୁଡ଼ା କିଛି ଶୁଣୁନାହାନ୍ତି, ଆମେ ବି କେତେ କାମ କରିବୁ ଏକୁଟିଆ। ତାଙ୍କ ଭିତରୁ ଜଣେ କହିଲା, କହିଲା ମୁଁ କ'ଣ ଶୁଣିଛି ଆମର ଯିଏ ଏବେ ରାଜା ହେଇଛନ୍ତି ଖୁବ୍ ନ୍ୟାୟବାନ ଆଉ କି ବହୁତ ବୁଦ୍ଧିଆ, ଆମେ ଚାଲ ତାଙ୍କୁ ଗୋଟେ ଚିଠି ଲେଖିବା, ହୁଏତ ସିଏ ଆମ ଦୁଃଖ ବୁଝିବେ, ଆମ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବେ। ସବୁ ସ୍ତ୍ରୀ ଲୋକମାନେ ଚିନ୍ତା କଲେ, ହଁ ଚାଲ ଅସୁବିଧା କ'ଣ ଅଛି, ଗୋଟେ ଚିଠିଟେ ଲେଖିଦେବା ରାଜାଙ୍କୁ, ରାଜା ଶୁଣିଲେ ଶୁଣିବେ, ନ ଶୁଣିଲେ ନାହିଁ, ନହେଲେ ଆମ ଭାଗ୍ୟକୁ ଆଦରିକି ରହିବା। ଏମିତି ଭାବିକରି ଗୋଟେ ଚିଠିଟିଏ ଲେଖିଲେ ରାଜାଙ୍କ ପାଖକୁ। ମାସେ ବିତିଗଲା, କାହିଁ କିଛି ଆସିଲାନି ରାଜାଙ୍କ ଆଡ଼ୁ ଖବର। ସ୍ତ୍ରୀ ଲୋକଗୁଡ଼ିକ ଭାରି ନିରାଶ ହୋଇଗଲେ, କହିଲେ ଛାଡ଼ ଆମ ଭାଗ୍ୟର ବୋଧେ ଏମିତି ସାରା ଜୀବନ ଖଟିବା ଲେଖା ହେଇଛି। ହଠାତ୍ ଦିନେ କ'ଣ ହେଇଛି, ଗୋଟେ ପୂର୍ଣ୍ଣମୀ ରାତିରେ ଖୁବ୍ ଜହ୍ନ ଆଲୁଅ ଝଲକୁଛି, ଏଇ ଲୋକଗୁଡ଼ିକ ଦେଖିଦେଲେ ଆ ଏତେ ସୁନ୍ଦର ଲାଗୁଛି, ଚାଲ ପୁଣି ରାତି ଖାଇବା ଖାଇଦେଇକରି ପୁଣି ଯାଇ ସେ ଖଟ ଉପରେ ବସିପଡ଼ିଲେ ଆହୁରି ବାହାଦୁରିଆ ଗପ ଗପିବାକୁ। ସ୍ତ୍ରୀ ଲୋକଗୁଡ଼ାକୁ ଯେଉଁ ରାଗ ଲାଗୁଥାଏ, କହିଲେ ପୁଣି ରାତି ସାରା ବି ବସିକି ଗପିବେ ଏଗୁଡ଼ା, ଏତିକିବେଳେ କ'ଣ ହେଇଛି, ଆଙ୍କର ଯେଉଁ ମଣ୍ଡଳୀଟି ବସିଛି ଗପିବାକୁ, ତା ପାଖରେ ଆସି ହଠାତ୍ ଗୋଟେ ସେ ଗାଁର ସେ ଲୋକ ନୁହେଁ, ଜଣେ ଅଜଣା ଲୋକ ଆସିକରି ଠିଆ ହେଇ ରହିଲେ। ଏମାନେ ତ ଗପରେ ବ୍ୟସ୍ତ, ସେମାନେ କାହିଁ ଦେଖିବେ କିଏ ଆସିଲା କିଏ ଗଲା କ'ଣ କଲା। ସେ ଲୋକଟି ଠିଆ ହେଇକି ବଡ଼ ଧୈର୍ଯ୍ୟର ସହିତ ଏମାନଙ୍କ ଗପ ଶୁଣୁଥାଏ। ତା ଭିତରୁ ସେଠୁ ଜଣେ ଆରମ୍ଭ କଲା, କହିଲା ବୁଝିଲୁ, ମାନେ ତୁ ଭାବିପାରିବୁନି, ମୁଁ ଜନ୍ମ ଆଗରୁ ମୋ ମା' ପେଟରୁ ମୋତେ ଜଣାଥିଲା ରାଜାଙ୍କ ନଅରକୁ ଯିବା ରାସ୍ତା କୁଆଡ଼େ, ତାଙ୍କର ରାଜଦରବାରରେ କେଉଁ ରାସ୍ତା କୁଆଡ଼େ ଯାଏ, ରାଜା କେଉଁଠି ବସନ୍ତି, ସବୁ ମୋତେ ଜଣାଥିଲା। ଜନ୍ମ ହଉ ହଉ ତ ରାଜାଙ୍କ ପାଖରେ ଯାଇ ପହଞ୍ଚିଗଲି, ଆଉ ରାଜା ଯେଉଁ ଖୁସି ମୋତେ ଦେଖିକିରି। ସେଠୁ ଅନ୍ୟମାନେ କହିଲେ, ଆଚ୍ଛା ଜନ୍ମ ହେଇକି ସାଙ୍ଗେ ସାଙ୍ଗେ ପଳେଇଲୁ ନା? ହଁ। ଆଉ ଜଣେ କହିଲା, ଏଇଟା ଗୋଟେ କି କଥା, ମୁଁ ପରା ସପ୍ତାହକର ଛୁଆ ହେଇଥିଲି, ଗୋଟେ ଘୋଡ଼ା ଉପରେ ବସିକି ଟକ୍ ବକ୍ ଟକ୍ ବକ୍ ଟକ୍ ବକ୍ ଚଲେଇକିରି ଯାଇକି ରାଜାଙ୍କ ପାଖରେ ପହଞ୍ଚିଗଲି। ରାଜା ପୁରା କାବା ମୋତେ ଦେଖିକିରି, କହିଲେ ଏମିତି ମହାନ ଛୁଆ ମୁଁ କେବେ ଦେଖିନି, କହିକି କେତେ ଉପହାର ଦେଲେ ମୋ ମାଆଙ୍କୁ ଜାଣିଛୁ। ଆଉ ଜଣେ ସେଠୁ ଥିଲା, ସେ କହିଲା, ଛାଡ଼ ସେଗୁଡ଼ାକ, ମୁଁ ମାସକର ହେଇଥିଲି, ଗୋଟେ ଏଡ଼େ ବଡ଼ ହାତୀ ଉପରେ ବସିକି ଯାଇକି ପହଞ୍ଚିଗଲି ରାଜାଙ୍କ ପାଖରେ। ରାଜା ମୋତେ ଡାକି ପାଖରେ ବସେଇ 56 ଭୋଗ ଖାଇବାକୁ ଦେଲେ, କେତେ ଉପହାର ଦେଲେ, ମୁଁ ନଦୀକି ଘରକୁ ଆଣିପାରିଲିନି। ଆଉ ଜଣେ ଥିଲା, କହିଲା ବା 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 କି ବଢ଼ିଆ କଥା ଗୁଡ଼ା ତମେ ସବୁ କହୁଛ, ଜଣେ ଦିନକର ହେଇଥିଲା ଚାଲିକି ପଳେଇଲା, ଜଣେ ସପ୍ତାହକର ହେଇଥିଲା ଘୋଡ଼ାରେ ବସି ପଳେଇଲା, ଜଣେ ମାସକର ହେଇଥିଲା ହାତୀରେ ବସି ପଳେଇଲା। ମୋ କଥା ଶୁଣ, ମୁଁ ଉଡ଼ି ଉଡ଼ି ଗୋଟେ ଚଢ଼େଇ ଭଳିଆ ଯାଇ ରାଜାଙ୍କ ବଗିଚାରେ ପହଞ୍ଚିଗଲି, ରାଜା ଦେଖିକି ଆସି ସିଧା ମୋତେ ମୁଣ୍ଡିଆ ମାରିଲେ, କହିଲେ ଏମିତି ମହାନ ବ୍ୟକ୍ତି ମୁଁ କେବେ ଦେଖିନି, ଏମିତି ପ୍ରତିଭା ତମର, କହିକି ମୋତେ ଏତେ ସୁନା ମୋହର ଦେଲେ, ଆଉ ସେ ସୁନା ମୋହର ଆଣି ମୁଁ ଏପର୍ଯ୍ୟନ୍ତ ରଖିଛି ଚାଲିଛି। ଆଉ ଏତିକି କହିବା ବେଳକୁ ସେ ଯେଉଁ ଅଜଣା ଲୋକଟି ସେଠି ଠିଆ ହେଇଥିଲା, ସିଏ ସାଙ୍ଗେ ସାଙ୍ଗେ କହିଲା, ଓହୋ ଯାହା ହଉ, ମୁଁ ମାସେ ହେଲାଣି ବୁଲୁଛି ସମଗ୍ର ରାଜ୍ୟ, ମୁଁ ଖୋଜି ଖୋଜି ନୟାନ୍ତ ହେଇଗଲିଣି, ସେଇ ଚାରି ମହାପୁରୁଷ ଆପଣ। ଏ ଚାରିଜଣ ତ କାପାଇ ଅନେଇଲେ, କହିଲେ ଇଏ କିଏ, ଇଏ ତ ଆମ ଗାଁର ନୁହେଁ। ଗୋଟେ କହିଲେ, ନାଇଁ ଆମେ
हाँ आमे महापुरुष किंतु आमुक काहीँकि खोजुले आपण ना मु परा मते राजा पठाई से कौन है कि राजा दरबार में गोटे कांथर गोटे बहुत बड़ पत्थर खसी पड़ी आ से पत्थर टी एते ओजन जे ताकू आपण भाया महान प्रतिभा थिबा लोक माने केवल टेकी लगे पारे आ चारिज भी जाइले राजा पाखकु राजा कहले से माने कौन तांकटु राजांगटु केते सुना मोहर नेले आ राती राती कुआडे गायब हो गले तापर दिन सकाळु राजा खोजला बेलू से चार जण नहांती सेई दिनटु राजा खोजुचंती सेई चार जण को कहले जोउठी थिबे तांकु धरिकि आण सुना मोहर तक नेकिर मो काम नकरी पळैचंती ताले आपण चार जण से मु एते खोजुतिली आ एतिकि जेमती सुनिचंती चार जण लम लम हेकि मुंडिया मारले से लोक को कहले क्षमा कर आम कई नुहे एगुटा सब मिछ बाहादुरी गपा आमर किसी कम ना आम किसी कम धंदा करूनी खाई दे चबीस घंटा ये बस गुल्ली खटी बाहादुरी गप गपु पचार ना आम स्त्री मानक बिचार गुड़ा खटी खटिकी मरुंच आम किसी कम करूनी एमती मिछ गपु खाली से लोक सू कहे ताल तुम मानुच जे तुम्हें मिछ गपुच ना हाँ पा बहुत अलसुआ लोक गुड़ाक आम कि कम करवा चाहूनी ना तो शुण आज जदि तुम चाहूच जे मु राजा को जाकि न कह जे तुम्हें से चारज एमती लोक जी तुम सुना मोर नहीं आस तुमको तुम स्त्री मानते मिसिकी परिश्रम करात बटाक पड़े कम कर मिलमिशिकी पैसा रोजगार कराक पड़ो से चारज कान मुंडा आऊसी कह आज आम एटी बसिकी ए मिछ सत गपुनि आउ अलसुआ हबुनी आम स्त्री मानते जाए मिसिकी घर कम चाष कम सबकि करूँ ये सबू लोक से दिन ठू पल से बरगछ तले दिने गुली गप हेला नाही से जो अजणा लोक जनक आसी देखा को खूब सुंदर सी जाए जो गाँव रेक स्त्री लोक थे पाखे चुपकिरी कहीदेगले कहले जो चिठीटी तुम लिखी तार उत्तर पाइल तो सब स्त्री लोक मैंने ठीक जाणीगले जे सी हूँ स्वयं राजा आसी सा खूब खुशी हो गले राजा को मुंडिया मारले आई दिन सुवर्ण नगरी रे पुरुष और स्त्री समस्ते मिलमिशिकी कम कर चलती कौन कौच भल लगला गपटा तो सेमती आम जब मिछ कह अलसुआ हो बस रही कम करवानी दिने ना दिने आमे असुविधा निश्चय पड़ा ताठू भल हूँ समय थाउ थाउ आमे आमर जो अलसुआ प्रकृति अच्छी ताकू छाड़ी दे कि पूरा कामरे लगिजा आज पाई गपटी एति की मु पुणी थरे आसीबी आउ गोटे गप नहीं की।